ଜୟ ଶ୍ରୀରାମ। ସେତୁବନ୍ଧ ତିଆରି ପାଇଁ କାମ ଚାଲୁଥାଏ। ବାନରମାନେ ବଡ଼ ବଡ଼ ପଥର ନେଇ ସମୁଦ୍ର କୂଳରେ ପହଞ୍ଚାଉଥାନ୍ତି। ନଳ ରାଜା ସେହି ପଥର ଉପରେ ରାମ ନାମ ଲେଖି ପୁଣି ଛାଡ଼ୁଥାନ୍ତି। ଆଉ ବାନରମାନେ ପଥରକୁ ନେଇ ସମୁଦ୍ର ମଝିରେ ପକାଉଥାନ୍ତି। ଆଉ ପଥର ଭାସୁଥାଏ। ଏହିସବୁ କଥା ରାମ ନିଜେ ଦେଖୁଥାନ୍ତି। ତାଙ୍କ ମନରେ ସତ ଭାବରେ କୌତୂହଳ ଜାତ ହେଉଥାଏ। ମନେ ମନେ ହସୁଥାନ୍ତି। କିଛି ସମୟ ପରେ ଭାବିଲେ, ଦେଖିବା ମୁଁ ନିଜେ ମୋ ନିଜ ହାତରେ ଗୋଟେ ପଥର ପକାଇବି। ଚାରିଆଡ଼କୁ ଟିକେ ଅନେଇଲେ, ଦେଖିଲେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ସ୍ୱୟଂ ପରମ ବ୍ରହ୍ମ ଶ୍ରୀରାମ ତାଙ୍କୁ କେହି ଦେଖୁନାହାନ୍ତି। ପଥରଟେ ଉଠେଇଲେ ଆଉ ପାଣିକୁ ପକାଇଦେଲେ। ହେଲେ ସେ ପଥର ଆଉ ଭାସିଲାନି। ରାମଙ୍କର ପ୍ରଫୁଲ୍ଲିତ ମୁହଁଟା ହଠାତ୍ ମଉଳନ ପଡ଼ିଗଲା। ମନ ଦୁଃଖ କଲେ। ତାଙ୍କୁ ଖରାପ ବି ଲାଗିଲା। ଏକଥା ବୀର ହନୁମାନ ଦୂରରେ ଥାଇ ଦେଖୁଥାନ୍ତି। ରାମଙ୍କର ମନ ଦୁଃଖ ଦେଖି ପାଖରେ ଆସିକି ପହଞ୍ଚିଗଲେ। ରାମଚନ୍ଦ୍ର କିଛି କହିବା ପୂର୍ବରୁ ଶୁଣେ ହନୁମାନ କହିଲେ, ପ୍ରଭୁ, ଏଥିରେ ମନ ଦୁଃଖ କରିବାର କ'ଣ ଅଛି? ଆପଣ ପକାଇଥିବା ପଥର କଦାପି ଭାସିବ ନାହିଁ। ରାମଚନ୍ଦ୍ର କହିଲେ, କାହିଁକି? ହନୁମାନ କହିଲେ, ପ୍ରଭୁ, ଆପଣ ପରା ସ୍ୱୟଂ ନାରାୟଣ। ଆପଣ ଯେଉଁ ବସ୍ତୁକୁ ଛାଡ଼ିବେ ସେହି ବସ୍ତୁକୁ ଧରିଲା ଭଳି ଶକ୍ତି ପୃଥିବୀରେ କାହାର ଅଛି? ତେଣୁ ଏଇ ସମୁଦ୍ର କ'ଣ? କେହି ବି ହେଲେ ଆପଣ ଛାଡ଼ିଥିବା ବସ୍ତୁ ହୁଅନ୍ତୁ ବା ଲୋକର ହାତ ହୁଅନ୍ତୁ, ତାକୁ କେହି ଆଉ ଉଠାଇ ପାରିବେନି। ପ୍ରଭୁ ନିଜେ ନିଜ ମନକୁ ବୁଝେଇଦେଲେ। ସେତୁବନ୍ଧ କାମ ଏମିତି ସରି ଆସିଥାଏ। ହେଲେ ହନୁମାନ ମନ ଦୁଃଖ ଥାଏ। ରାମଚନ୍ଦ୍ର ବି ଜାଣିପାରିଲେ। କାରଣ ପଚାରିଲେ, କ'ଣ ହେଇଛି ବୋଲି ପଚାରିଲେ। ହନୁମାନ କହିଲେ, ପ୍ରଭୁ, ଆପଣଙ୍କ ଦ୍ୱାରା ନିର୍ମିତ ସେତୁବନ୍ଧ ବିନାଶର ପଥ। ତେଣୁ ଏ ସେତୁର ଆବଶ୍ୟକ ହିଁ କିଛି ନାହିଁ। ଆମେ ଲଙ୍କା ଯାଇ ଅସୁର ସେନାକୁ ମାରିବା। ଯଦି କେହି ଅସୁର ସେତୁରୁ ବଞ୍ଚିଲେ ନିରୀହ ହୋଇକି ବି, ସେମାନେ ପୁନଃ ଏହି ସେତୁ ମଧ୍ୟ ଦେଇ ଆମ ପଟକୁ ଆସିକି ମଧ୍ୟ ମାରିବେ। ତେଣୁ ଇଏ ବିନାଶର ପଥ। ରାମଚନ୍ଦ୍ର ହନୁମାନ କଥା ଶୁଣି କହିଲେ, ହନୁମାନ, ଜୀବନରେ ଭାଙ୍ଗିଦେବା ଲୋକ କଦାପି ବଡ଼ ନୁହଁ, ଗଢ଼ୁଥିବା ଲୋକ ହିଁ ବଡ଼। ସିଏ ହେଇପାରେ ଘର ହଉ, ସଡ଼କ ହଉ, ସେତୁ ହଉ, କାହାର ମନ ହଉ କି ମନ୍ଦିର ହେଉ। ତେଣୁ ଦୁନିଆରେ ଗଢ଼ୁଥିବା ଲୋକ ହିଁ ମହାନ। ଶେଷରେ ହନୁମାନ କଥା ରକ୍ଷା କରିବାକୁ ଯାଇ ରାମଚନ୍ଦ୍ର ସେହି ସେତୁକୁ ଅଚଳ କରିଦେଲେ। ସମୁଦ୍ର ଗର୍ଭକୁ ପଳେଇଲା ବା ତା ଉପରେ ପାଣି ଚାଲିଗଲା। ତେଣୁ ସେହି ସେତୁ ସେହିଦିନଠୁ ଆଉ ବ୍ୟବହାର ହୋଇନାହିଁ।